ଲାଉ ବରା ପାଇଁ ପ୍ରଥମେ ଲାଉକୁ ହଳଦୀ ଲୁଣ ପାଣିରେ ଅଧା ସିଝା କରିକି ସାଇଡ଼ରେ ରଖିଦେବେ। ଅରୁଆ ଚାଉଳ, ସୋରିଷ, ଅଦା, ରସୁଣ, ପିଆଜ ବଟାରେ ସେଇ ଲାଉକୁ କୋଟ୍ କରିକି ଅଳ୍ପ ତେଲରେ ଏମିତି ତାୱାରେ ଫ୍ରାଏ କରିବେ। ଆଳୁ ବି ଏମିତି କରିକି ଖାଇଥିଲି, ବହୁତ ବଢ଼ିଆ ଲାଗେ। ଆଚ୍ଛା, ଆମ ବାଡ଼ି ଅନାରସ କ'ଣ ହବ ଜଣା ନାହିଁ। ବୁଟ ଆଳୁ ଟିକେ ସିଝା ହେଉଛି, ବନ୍ଧାକୋବି ତରକାରୀରେ ପଡ଼ିବ ବୋଲି। ବ୍ରେକଫାଷ୍ଟରେ ଥିଲା ଚୁଡ଼ା ଉପମା ଭେଜିଟେବଲ ବାଲା। ଭାତ ସହିତ ହେଇଥିଲା ଝାଳ। ଝାଳ ମାନେ ବେସର। उसके साथ बंधा गोभी घांट मसला वाला एंड लाउ बरा। गोलेଇकी खाइले ही टेस्टटा जଣା पड़े। मो गोला गोली देखिकी जिसको जो लगता है लगने दो। ମୁଁ ମୋ ନିଜ ଇଚ୍ଛାକୁ ପ୍ରାୟୋରିଟି ଦଉଛି ୱିଦାଉଟ୍ ହାର୍ମିଂ ଏନିୱାନ୍ସ ସେଣ୍ଟିମେଣ୍ଟ। ଆଚ୍ଛା, ଗୋଳାଗୋଳିରୁ ଗୋଟେ କଥା ମନେ ପଡ଼ିଲା। ଲାଇଫରେ ଯଦି ଗୋଟେ ଦିଟା ଜିନିଷକୁ ହିଁ ପ୍ରାୟୋରିଟି ଦେବା ଆଣ୍ଡ ବାକି ସବୁକୁ ଏକ୍ସପିରିଏନ୍ସ ହିଁ କରିବାନି, ତାହେଲେ ବହୁତ ବୋରିଂ ଲାଗିବ। ଆଇ ଏମ୍ ଟକିଂ ଅବାଉଟ୍ ଗୁଡ୍ ଥିଙ୍ଗସ୍ का गुड एक्सपीरियंस। आई होप वी कैन डिफरेंशिएट बिटवीन व्हाट्स गुड एंड बैड। ସବୁ ଜିନିଷର ଏକ୍ସପିରିଏନ୍ସ ରହିଲେ ସିନା ଲାଇଫ୍ କୁହାଯିବ। ଏନିୱେ, ଆମେ ନ ଚାହିଁଲେ ବି ଲାइफ हमको ସବୁ ଜିନିଷର स्वाद निज तरफ ଦେଇଦିଏ। बस हमें चलते जाना है जिद्दी बन के एंड हर चीज का स्वाद मजे से लेना है। हो, बाय बाय।